ଆଜି ଏତେ ଗୁଡ଼ାଏ ଚିକେନ କ'ଣ ପାଇଁ କଟାଗଲା ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଜାଣିପାରିବେ। ରମ ରମ ଭାଇଓ ସିଷ୍ଟମ ଫାଡ଼ ଦେଙ୍ଗେ। ଜୟ ଜଗନ୍ନାଥ ସାଙ୍ଗମାନେ। ହ୍ୟାଲୋ ଓଡ଼ିଶା। ମୁଁ ଏବେ ଉଠିଲି, ବ୍ରଶ କରିଲି। ବ୍ରଶ କରିବା ଟାଇମରେ ଆମର କାକି ଜଣେ ମାଛ ଆଣିଥିଲେ, ମାଛ ତାକୁ କାଟୁଛନ୍ତି। ମାଛ କାଲି ଏତେ ଜୋର ଯାହାକି ବର୍ଷା ହେଇଛି, ବର୍ଷା କେମିତି ପାଣି ଛିଡ଼ା ହେଇଛି ଦେଖିପାରୁଛନ୍ତି ନା। ମାନେ ବଡ଼ ବାପାଙ୍କ ଘରେ ପୁରା ପାଣି ଭର୍ତ୍ତି ହେଲା, କେମିତି ପୁରା ପାଣିରେ ମାନେ ଆଣ୍ଠେ ନେଖା ପାଣି ହେଇଯାଇଛି ହେଲା ରାଜାଘର। ତାପରେ ମୁଁ ଏବେ ବାହାରି ଗଲି ଚିକେନ ଆଣିବା ପାଇଁ। ତ ମୁଁ ଆମର ଚିକେନ ଆଣିବା ପାଇଁ ଗଲି। ତ ଚିକେନ ଦୋକାନରେ ପହଞ୍ଚିଲା ବେଳେ ଦେଖିଲାକୁ କେତେ ଭିଡ଼, ମାନେ ଚିକେନ କାଟିକି ପୁରା ଗଦା ହେଇ ପଡ଼ିଛି ହେଲା ଚିକେନ ଗୁଡ଼ାକ। ଚିକେନ ନେଇକି ଆସିଲି, ପୁଣି ତାକୁ ଧୋଇକି ସଫା କରିକି ସବୁ କାଟାକୁଟି କରିକି ରୋଷେଇ କରିବା ପାଇଁ ବସିଗଲି। ପିଆଜ ହେଇ ଆସିଲାଣି, ମସଲା ତାକୁ କଷିଲି। ମସଲା କଷି ସାରିଲା ପରେ ଆଳୁ ପକେଇଲି। ଆଳୁ ଟିକେ ହେଇ ଆସିଲାଣି, ଚିକେନ ପକେଇକି ତାକୁ ରୋଷେଇ କରିବା ପାଇଁ ରେଡ଼ି ହେଇଗଲି। ତ ରାସ୍ତାରେ ଆମର ବାଦାମ ପଡ଼ିଥାଏ ମଉସାଙ୍କ ଘର, ବାଦାମଟାକୁ ଦେଖିଲି। ତାପରେ ଗାଧେଇବା ଟାଇମରେ ଆମ୍ବ ଟିକେ ଖାଇଲି। ଆମ୍ବ ଖାଇଲା ପରେ କାଲି ରାତିରେ ଯେଉଁ ବର୍ଷା ହେଇଥିଲା, ଏତେ ଜୋର ଝଡ଼ ପବନ ହେଇଥିଲା ଯାହାକି ଆମ ଘର ଜରି ତିରପାଲ ଉଡ଼ି ଯାଇଥିଲା। ତ ଆଜି ଏତେ ଗୁଡ଼ାଏ ଚିକେନ କ'ଣ ପାଇଁ କଟାଗଲା ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଜାଣିପାରିବେ। ରମ ରମ ଭାଇଓ ସିଷ୍ଟମ ଫାଡ଼ ଦେଙ୍ଗେ। ଜୟ ଜଗନ୍ନାଥ ସାଙ୍ଗମାନେ। ହ୍ୟାଲୋ ଓଡ଼ିଶା। ମୁଁ ଏବେ ଉଠିଲି, ବ୍ରଶ କରିଲି। ବ୍ରଶ କରିବା ଟାଇମରେ ଆମର କାକି ଜଣେ ମାଛ ଆଣିଥିଲେ, ମାଛ ତାକୁ କାଟୁଛନ୍ତି। ମାଛ କାଲି ଏତେ ଜୋର ଯାହାକି ବର୍ଷା ହେଇଛି, ବର୍ଷା କେମିତି ପାଣି ଛିଡ଼ା ହେଇଛି ଦେଖିପାରୁଛନ୍ତି ନା। ମାନେ ବଡ଼ ବାପାଙ୍କ ଘରେ ପୁରା ପାଣି ଭର୍ତ୍ତି ହେଲା, କେମିତି ପୁରା ପାଣିରେ ମାନେ ଆଣ୍ଠେ ନେଖା ପାଣି ହେଇଯାଇଛି ହେଲା ରାଜାଘର। ତାପରେ ମୁଁ ଏବେ ବାହାରି ଗଲି ଚିକେନ ଆଣିବା ପାଇଁ। ତ ମୁଁ ଆମର ଚିକେନ ଆଣିବା ପାଇଁ ଗଲି। ତ ଚିକେନ ଦୋକାନରେ ପହଞ୍ଚିଲା ବେଳେ ଦେଖିଲାକୁ କେତେ ଭିଡ଼, ମାନେ ଚିକେନ କାଟିକି ପୁରା ଗଦା ହେଇ ପଡ଼ିଛି ହେଲା ଚିକେନ ଗୁଡ଼ାକ। ଚିକେନ ନେଇକି ଆସିଲି, ପୁଣି ତାକୁ ଧୋଇକି ସଫା କରିକି ସବୁ କାଟାକୁଟି କରିକି ରୋଷେଇ କରିବା ପାଇଁ ବସିଗଲି। ପିଆଜ ହେଇ ଆସିଲାଣି, ମସଲା ତାକୁ କଷିଲି। ମସଲା କଷି ସାରିଲା ପରେ ଆଳୁ ପକେଇଲି। ଆଳୁ ଟିକେ ହେଇ ଆସିଲାଣି, ଚିକେନ ପକେଇକି ତାକୁ ରୋଷେଇ କରିବା ପାଇଁ ରେଡ଼ି ହେଇଗଲି। ତ ରାସ୍ତାରେ ଆମର ବାଦାମ ପଡ଼ିଥାଏ ମଉସାଙ୍କ ଘର, ବାଦାମଟାକୁ ଦେଖିଲି। ତାପରେ ଗାଧେଇବା ଟାଇମରେ ଆମ୍ବ ଟିକେ ଖାଇଲି। ଆମ୍ବ ଖାଇଲା ପରେ କାଲି ରାତିରେ ଯେଉଁ ବର୍ଷା ହେଇଥିଲା, ଏତେ ଜୋର ଝଡ଼ ପବନ ହେଇଥିଲା ଯାହାକି ଆମ ଘର ଜରି ତିରପାଲ ଉଡ଼ି ଯାଇଥିଲା।